ପିଲାମାନେ, ଆଜି ତୁମର ଜ୍ୟାମିତିର ଉପାଦେୟ 1 ପଢ଼ିବା, ଯାହାକୁ ଥେଲିସ୍ଙ୍କ ଉପାଦେୟ ମଧ୍ୟ କୁହାଯାଏ। ପ୍ରଥମେ ବିଶେଷ କଥନକୁ ଆମେ ଦେଖୁ, ତାକୁ ସାମାନ୍ୟ କଥନ ମଧ୍ୟ କୁହାଯାଏ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ମାନେ ABC ତ୍ରିଭୁଜରେ ଏଲ୍ ସରଳରେଖାଟି BC ସହିତ ସମାନ୍ତର, ଯାହା ABକୁ ଏବଂ ACକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ତେବେ ପ୍ରମାଣ କରିବାକୁ ହେବ AX by XB equal AY by YC। ତାକୁ ମୁଁ ଦତ୍ତ ଏବଂ ପ୍ରମାଣରେ ଲେଖିଦେଇଛି। ଦତ୍ତ ହେଲା, ତ୍ରିଭୁଜ ABCରେ ଏଲ୍ ସରଳରେଖା BC ବାହୁ ସହ ସମାନ୍ତର ଏବଂ AB ଓ ACକୁ, ମାନେ ଏଲ୍ ସରଳରେଖା AB ଏବଂ ACକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ ହେଲା AX by XB, AX by XB AY by YC ସହ ସମାନ ହେବ। ତେବେ ଆମେ ଏହାକୁ କିପରି ପ୍ରମାଣ କରିବା? ଏଥିପାଇଁ ଗୋଟେ ଅଙ୍କନ ଆବଶ୍ୟକ। ଅଙ୍କନ ଦେଖ କ'ଣ କରିବା। ତେବେ ଆମେ ଏଥିରେ ଗୋଟେ ଅଙ୍କନ କଲେ ପ୍ରମାଣଟା ସୁବିଧା ହେବ। ଅଙ୍କନଟା ହେଲା BY, BYକୁ ଆମେ ଯୋଗ କରିବା, CXକୁ ଯୋଗ କରିବା, ମାନେ BY ରେଖାଖଣ୍ଡ ଏବଂ CX ରେଖାଖଣ୍ଡ, ଏଟାକୁ ଅଙ୍କନ କରାଯାଉ। ଏବେ ଆମକୁ ପ୍ରମାଣ କରିବା ସହଜ ହେବ। ଦେଖ କିପରି ପ୍ରମାଣ କରାଯାଉଛି ଯେ ଆମେ ପ୍ରମାଣକୁ ଏବେ ଯିବା। ପ୍ରମାଣଟି ହେଲା, ଦେଖ, AXY ଏବଂ BXY, AXY ତ୍ରିଭୁଜକୁ ଦେଖ ଏବଂ BXY ତ୍ରିଭୁଜ, ଏମାନଙ୍କର ଭୂମି AX ଏବଂ XB ଏକ ସରଳରେଖାରେ ଅବସ୍ଥିତ ଏବଂ ଏମାନଙ୍କର ଶୀର୍ଷବିନ୍ଦୁ Y। ତେଣୁ ଗୋଟିଏ ଶୀର୍ଷବିନ୍ଦୁ ଯଦି ସେମାନଙ୍କର ରହିଛି ଏବଂ ଭୂମିଦ୍ୱୟ ଗୋଟିଏ ସରଳରେଖାରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଏମାନଙ୍କର ଉଚ୍ଚତା ସମାନ ହେବ। ଅର୍ଥାତ୍ AXY ତ୍ରିଭୁଜ ଏବଂ BXY ତ୍ରିଭୁଜର ଉଚ୍ଚତା ଦ୍ୱୟ ସମାନ। ତେଣୁ ତ୍ରିଭୁଜ AXYର କ୍ଷେତ୍ରଫଳ ବା ତ୍ରିଭୁଜ BXYର କ୍ଷେତ୍ରଫଳ ସମାନ ହେବ AX by XB। ସେପରି ପିଲାମାନେ ଦେଖ, ତ୍ରିଭୁଜ AXY ଏବଂ ତ୍ରିଭୁଜ CXY, AXY ଏବଂ CXY, ଏଇ ଦୁଇ ତ୍ରିଭୁଜର ଭୂମି AY ଏବଂ YC, ଏମାନେ ମଧ୍ୟ ଗୋଟେ ସରଳରେଖାରେ ଅଛନ୍ତି ଏବଂ ଉଚ୍ଚତା ଆମର ଶୀର୍ଷବିନ୍ଦୁ ହେଲା ଏକ୍ସ। ତେଣୁ AXY ଏବଂ CXY ମଧ୍ୟ ସମାନ ଭୂମିଦ୍ୱୟ ଗୋଟେ ସରଳରେଖାରେ ଅଛନ୍ତି ଏବଂ ସମାନ ଉଚ୍ଚତା ବିଶିଷ୍ଟ। ତେଣୁ ଏହି ଦୁଇ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ AXYର କ୍ଷେତ୍ରଫଳ ବିଭକ୍ତ CXYର କ୍ଷେତ୍ରଫଳ ଯଦି କରିବା, ତେବେ AY by YC ହେବ। ଆମର ସେ ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହ ସମାନ। ସେହି ତଥ୍ୟକୁ ଆମେ ଏଠାରେ ପ୍ରୟୋଗ କଲେ। ତେବେ ଆଉ ଗୋଟେ କଥା ଲକ୍ଷ୍ୟ କର, BXY ତ୍ରିଭୁଜ ଏବଂ CXY ତ୍ରିଭୁଜ, BXY ଏବଂ CXY ଉଭୟ ତ୍ରିଭୁଜର ଭୂମି XY, ଓଲଟା ଅଛି ଏବଂ ଏମାନେ ଏଲ୍ ଏବଂ BC ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। BXY ଏବଂ CXY ଏକା ଭୂମି XY ଓ ସମାନ୍ତର ସରଳରେଖା ଏଲ୍ ସମାନ୍ତର BC ମଧ୍ୟରେ ଅବସ୍ଥିତ। ତେଣୁ ଏହି ଉଭୟ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବା। କେଉଁ ଦୁଇ ତ୍ରିଭୁଜ? BXY ଏବଂ CXY, ଏ ଦୁଇ ତ୍ରିଭୁଜର କ୍ଷେତ୍ରଫଳର ପରିମାଣ ସମାନ ହେବ। ତେବେ ପିଲା ଦେଖ, ଏଠାରେ BXY ହର ଅଛି, ଏଥିରେ CXY ହର ଅଛି, AXY ତ୍ରିଭୁଜ ଲବ, AXY ତ୍ରିଭୁଜ ଲବ। ତେଣୁ ଏହି ଅନୁପାତ ସହିତ ଏ ଅନୁପାତ ସମାନ ହେବ। ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXYର କ୍ଷେତ୍ରଫଳର ଅନୁପାତ ଯାହା, ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CXYର କ୍ଷେତ୍ରଫଳ ଅନୁପାତ ମଧ୍ୟ ତାହା ହେବ, କାରଣ ଲବ ସମାନ ଅଛି। ଏବେ ଆଗରୁ ପ୍ରମାଣ କଲା BXYର କ୍ଷେତ୍ରଫଳ ଏବଂ CXYର କ୍ଷେତ୍ରଫଳ ସମାନ ବୋଲିକିରି। ତେଣୁ ଏହି ଅନୁପାତର ଆମେ ମୂଲ୍ୟ ବାହାର କରିଛେ AX by XB, ଏହି ଅନୁପାତର ମୂଲ୍ୟ ବାହାର କରିଛେ AY by YC। ଅତଏବ ଆମର AX by XB equal AY by YC ହେବ। ଏହିପରି ଭାବେ ତୁମେ ଉପାଦେୟ 1, ଯାହାକୁ ଆମେ ଥେଲିସ୍ଙ୍କ ଉପାଦେୟ ବୋଲି କହିଥାଉ। ପିଲେ, ଆଉ ଗୋଟେ କଥା ମନେ ରଖ, ଏହି ଉପପାଦ୍ୟର ଆଉ ଗୋଟିଏ ନାମ ଅଛି, ତାହାକୁ କୁହାଯାଏ ମୌଳିକ ସମାନୁପାତିତା ଉପପାଦ୍ୟ। ଆଉ ଟିକେ କହୁଛି, ଏହା ଥେଲିସ୍ଙ୍କ ଉପପାଦ୍ୟକୁ ଆଉ ଗୋଟିଏ ନାଁରେ ନାମିତ କରାଯାଏ, ମୌଳିକ ସମାନୁପାତିତା ଉପପାଦ୍ୟ। ତ ପିଲାମାନେ, ଏହି ଉପାଦେୟଟି ବହୁତ ପରୀକ୍ଷା ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଏହି ଉପାଦେୟର ପ୍ରୟୋଗ ଅନେକ ଜ୍ୟାମିତିକ ପ୍ରଶ୍ନର ସମାଧାନରେ ଲାଗିଥାଏ। ତେଣୁ ଏହି ଉପାଦେୟକୁ ଆମେ ଭଲ ଭାବେ ବୁଝିବା, ଅଭ୍ୟାସ କରିବା ଏବଂ ନିଜର ନୋଟ୍ ଖାତାରେ ଲେଖିଦେବା, ଯାହାକୁ ଆମେ ପରୀକ୍ଷା ସମୟରେ ଉପଯୋଗ କରିପାରିବା। ବହୁତ ଧନ୍ୟବାଦ।